ଆଜିକାଲିର ଜୀବନଟା କେତେ ଜଟିଳ ନୁହେଁ କି? ତେବେ ଚାଲନ୍ତୁ ଏହି ଜଟିଳତା ଭିତରେ ଭଗବତ୍ ଗୀତାର ସେହି ଅମର ଜ୍ଞାନରୁ କିଛି ରାସ୍ତା ଖୋଜିବା। ଆଜି ଆମେ ଗୀତାର କିଛି ଏମିତି ଶିକ୍ଷା ବିଷୟରେ କଥା ହେବା ଯାହା ଆଜି ବି ଆମ ଜୀବନ ପାଇଁ ବହୁତ ଜରୁରୀ। କେବେ ଏମିତି ଲାଗିଛି କି ଯେତେବେଳେ ଜୀବନରେ କିଛି ଅସୁବିଧା ଆସେ, ସେ ଛୋଟ ହେଉ କି ବଡ଼, ଆମେ ପୁରା ଅସହାୟ ହୋଇଯାଉ। ଲାଗେ ଯେମିତି ସବୁ ରାସ୍ତା ବନ୍ଦ। ଏଇଟା ଏକଦମ ସାଧାରଣ କଥା, ସମସ୍ତଙ୍କ ସହ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଏଥିରୁ ବାହାରିବାର ରାସ୍ତା କ'ଣ? ଆଉ ସେହି ରାସ୍ତା ଆମକୁ ଦେଖାଏ ଆମର ପ୍ରାଚୀନ ଜ୍ଞାନ। ଦେଖନ୍ତୁ, ଗୀତା ଖାଲି ଗୋଟେ ଧର୍ମଗ୍ରନ୍ଥ ନୁହେଁ, ଏହା ହେଉଛି ଜୀବନ ଜୀବର ଏକ ପ୍ରାକ୍ଟିକାଲ ଗାଇଡ୍। ଏହା ଆମକୁ ଶିଖାଏ କେମିତି ଭିତରୁ ମଜବୁତ ହେବାକୁ ହୁଏ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ତେବେ ସବୁଠୁ ପ୍ରଥମେ ଆସନ୍ତୁ ଦେଖିବା, ଯେତେବେଳେ ଜୀବନରେ କଠିନ ସମୟ ଆସେ, ସେତେବେଳେ ଗୀତାର ଜ୍ଞାନ କେମିତି ଆମ ପାଇଁ ଗୋଟେ ଲାଇଟ୍ ହାଉସ୍ ପରି କାମ କରେ। ଆପଣ ଏଇ କଥାଟି ତ ନିଶ୍ଚୟ ଶୁଣିଥିବେ, ଯାହା ହେଲା ଭଲ ପାଇଁ ହେଲା, ଯାହା ହେଉଛି ଭଲ ପାଇଁ ହେଉଛି, ଆଉ ଯାହା ହେବ ତାହା ବି ଭଲ ପାଇଁ ହିଁ ହେବ। ଏହା ହେଉଛି ଗୀତାର ସବୁଠୁ ବଡ଼ ଶିକ୍ଷା, ଆଉ ତାହା ହେଉଛି ସବୁକିଛିକୁ ସ୍ୱୀକାର କରିବାର ଶକ୍ତି। ଯେତେବେଳେ ଆମେ ଏଇ କଥାଟା ମାନି ନେଉ, ସେତେବେଳେ ଅସୁବିଧାଗୁଡ଼ିକ ବାଧା ଭଳି ଲାଗେନି, ବରଂ ଜୀବନରେ କିଛି ନୂଆ ଶିଖିବାର ସୁଯୋଗ ଭଳି ଲାଗେ। ଆଚ୍ଛା, ବାହାରେ ଦୁନିଆର କଥା ତ ହେଲା, ଏବେ ଚାଲନ୍ତୁ ଟିକେ ନିଜ ଭିତରକୁ ଯିବା। କେମିତି ନିଜ ମନକୁ, ନିଜ ଭାବନାକୁ ନିୟନ୍ତ୍ରଣ କରିହେବ ଆଉ ଭିତରୁ ଶାନ୍ତି ପାଇହେବ। ଆମେ ସାଧାରଣତଃ କ'ଣ ଭାବୁ, ଯାହା ପାଖରେ ବହୁତ ଟଙ୍କା, ବଡ଼ ପଦ, ସେ ହିଁ ସଫଳ। କିନ୍ତୁ ଗୀତା କ'ଣ କହୁଛି ଜାଣନ୍ତି? ପ୍ରକୃତ ସଫଳତା ବାହାରେ ନୁହେଁ, ଭିତରେ ଥାଏ। ଯିଏ ନିଜ ମନରେ ଖୁସି ଆଉ ଶାନ୍ତ, ସେ ହିଁ ପ୍ରକୃତ ସଫଳ। ତାଠୁ ବଡ଼ ସଫଳତା ଆଉ କିଛି ନାହିଁ। କେବେ ଏମିତି ହୋଇଛି କି ଆମେ ଜାଣିଛୁ କୋଉଟା ଠିକ୍ ଆଉ କୋଉଟା ଭୁଲ, ତଥାପି ଆମେ ଠିକ୍ କାମଟା କରିପାରୁନୁ? ଏମିତି କାହିଁକି ହୁଏ? କାରଣ ଆମେ ନିଜ ମନର ଦାସ ହୋଇଯାଉ। ମନ ଯାହା କହେ ଆମେ ସେୟା କରୁ। କିନ୍ତୁ ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତେବେ ମନର ନୁହେଁ, ନିଜ ବିବେକର କଥା ଶୁଣିବାକୁ ପଡ଼ିବ। ଆମେ ଅଧିକାଂଶ ସମୟ କ'ଣ କରୁ? କାଲି କ'ଣ ହେଇଥିଲା ସେଇ କଥା ଭାବୁ, ନହେଲେ ଆସନ୍ତାକାଲି କ'ଣ ହବ ସେଇ ଚିନ୍ତାରେ ବୁଡ଼ି ରହୁ। କିନ୍ତୁ ସତ କଥା ହେଲା, ଗତକାଲି ଚାଲିଯାଇଛି ଆଉ ଆସନ୍ତାକାଲି ଆସିନି। ଯାହା ଅଛି ସେ ହେଉଛି କେବଳ ଏହି ମୁହୂର୍ତ୍ତ, ଆମର ବର୍ତ୍ତମାନ। ଯିଏ ଏହି ବର୍ତ୍ତମାନରେ ବଞ୍ଚିବା ଶିଖିଗଲା, ସେ ହିଁ ପ୍ରକୃତ ସୁଖ ପାଇଲା। ଆଉ ଜାଣନ୍ତି, ଆମ ମନ କେମିତି ରହିବ ତାହା ଆମ ଖାଇବା ଉପରେ ବି ନିର୍ଭର କରେ। ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ଖାଦ୍ୟ ସେମିତି ମନ। ଦେଖନ୍ତୁ, ସାତ୍ୱିକ ଖାଦ୍ୟ ମନକୁ ଶାନ୍ତ ଆଉ ଖୁସି ରଖେ। ରାଜସିକ ଖାଦ୍ୟ ମାନେ ବେଶୀ ତେଲ ମସଲାଯୁକ୍ତ ଖାଦ୍ୟ ମନକୁ ଅସ୍ଥିର କରିଦିଏ। ଆଉ ତାମସିକ ଖାଦ୍ୟ, ସେଇଟା ତ ଖାଲି ଆଳସ୍ୟ ବଢ଼ାଏ। ଠିକ୍ ଅଛି, ଏତେ ସମୟ ତ ଆମେ ନିଜ ଭିତରର କଥା କହିଲେ। ଏବେ ଚାଲନ୍ତୁ ଦେଖିବା ଏହି ଜ୍ଞାନ ଆମ ସମ୍ପର୍କଗୁଡ଼ିକରେ, ମାନେ ଅନ୍ୟମାନଙ୍କ ସହିତ ଆମର ମିଳାମିଶାରେ କେମିତି କାମରେ ଆସିବ। ଏଠି ଦୁର୍ଯ୍ୟୋଧନଙ୍କ କାହାଣୀରୁ ବହୁତ ବଡ଼ ଶିକ୍ଷା ମିଳେ। ଦେଖନ୍ତୁ, ପାଣ୍ଡବମାନେ ତାଙ୍କ ଶତ୍ରୁ ଦୁର୍ଯ୍ୟୋଧନଙ୍କୁ ବଞ୍ଚାଇଲେ, କିନ୍ତୁ ଦୁର୍ଯ୍ୟୋଧନ ବଦଳିଲେ କି? ନା, ସେ ଓଲଟା ସେମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ଜାରି ରଖିଲେ। ଏଥିରୁ କ'ଣ ଶିଖିବାକୁ ମିଳେ? ଯେ ଆମର ଭଲପଣିଆ କାହାର ଖରାପ ସ୍ୱଭାବକୁ ବଦଳି ପାରିବନି। ଗୀତା କହେ, ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଉଚିତ। ସମ୍ପର୍କ କଥା ଯେତେବେଳେ ଉଠୁଛି, ପ୍ରକୃତ ବନ୍ଧୁ କିଏ? ଯିଏ ଖାଲି ଭଲ ସମୟରେ ପାଖରେ ଥାଏ? ନା, ପ୍ରକୃତ ବନ୍ଧୁ ସେ ଯିଏ ଆମ କଠିନ ସମୟରେ ଆମ ପାଖରେ ଛିଡ଼ା ହୁଏ। କାରଣ ଯେତେବେଳେ ଅସୁବିଧା ଆସେ, ସେତେବେଳେ ହିଁ ଅସଲି ଆଉ ନକଲି ଲୋକଙ୍କର ପରିଚୟ ମିଳେ। ଯିଏ ସେତେବେଳେ ସାଥ ଦେଲା, ସେ ହିଁ ପ୍ରକୃତରେ ନିଜର। କିନ୍ତୁ ସମ୍ପର୍କରେ ଯେତେ ସବୁ ଦୁଃଖ ଆଉ କଷ୍ଟ ଆସେ, ତାର ମୂଳ କାରଣ କ'ଣ କେବେ ଭାବିଛନ୍ତି? ଗୋଟିଏ ମାତ୍ର କାରଣ, ଆଉ ତାହା ହେଉଛି ମୋହ। ଯେତେବେଳେ ଆମେ କୌଣସି ଜିନିଷକୁ କିମ୍ବା କୌଣସି ବ୍ୟକ୍ତିକୁ ମୋର ବୋଲି ଭାବିନେଉ, ବାସ୍ ସେଇଠୁ ହିଁ ସବୁ ସମସ୍ୟା, ସବୁ ଚିନ୍ତା ଆଉ ସବୁ କଷ୍ଟ ଆରମ୍ଭ ହୋଇଯାଏ। ଏଇ ମୋର ଭାବନା ହିଁ ସବୁ ଦୁଃଖର ମୂଳ। ଏହାକୁ ବୁଝିବା ପାଇଁ ଗୋଟେ ଛୋଟ କାହାଣୀ ଶୁଣନ୍ତୁ। ଜଣେ ଲୋକର ମହଲରେ ନିଆଁ ଲାଗିଗଲା, ଆଉ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାହିଁକି? କାରଣ ମହଲଟା ମୋର ଥିଲା। କିନ୍ତୁ କିଛି ସମୟ ପରେ ସେ ଜାଣିଲା ଯେ ତା ପୁଅ ସେ ମହଲଟାକୁ ଆଗରୁ ବିକ୍ରି କରିସାରିଛି। ବାସ୍, ତାର ସବୁ ଦୁଃଖ, ସବୁ କାନ୍ଦ କୁଆଡ଼ ଉଭେଇଗଲା। ଏବେ ସେ ଆରାମରେ ଛିଡ଼ା ହୋଇ ନିଆଁକୁ ଦେଖୁଥିଲା, ଜଣେ ସାଧାରଣ ଦର୍ଶକ ଭଳି। ଦେଖିଲେ ତ, କେବଳ ସେ ମୋର ଭାବନା ହିଁ ଦୁଃଖ ଦେଉଥିଲା। ଆଚ୍ଛା, ଆମେ ମନେ କଥା ବୁଝିଲେ, ସମ୍ପର୍କ କଥା ବୁଝିଲେ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କର୍ମ। ମାନେ ଏହି ଜ୍ଞାନକୁ ନେଇ ଆମେ ଦୁନିଆରେ କେମିତି କାମ କରିବା ଉଚିତ। ଗୀତାରେ ଗୋଟେ ବହୁତ ସୁନ୍ଦର କଥା ଅଛି, ୟୋଗଃ କର୍ମସୁ କୌଶଲମ୍। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କାମରେ କୁଶଳତା ହିଁ ଯୋଗ। ଖାଲି ଗଧ ଭଳି ଖଟିଲେ ସଫଳତା ମିଳେନି। ଯେତେବେଳେ ଆମେ କୌଣସି କାମକୁ ବୁଝି ବିଚାରି ପୁରା କୁଶଳତାର ସହ କରୁ, ସେତେବେଳେ ହିଁ ପ୍ରକୃତ ସଫଳତା ମିଳେ।
ଆଉ ଗୋଟେ କଥା, ଅନ୍ୟକୁ ଦେଖି ତାଙ୍କ ଭଳି ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତୁମେ ଜଣେ ଯୋଦ୍ଧା, ତୁମ କାମ ଯୁଦ୍ଧ କରିବା, ସନ୍ନ୍ୟାସୀ ହେବା ନୁହେଁ। ଠିକ୍ ସେମିତି ଆମ ସମସ୍ତଙ୍କର ନିଜ ନିଜର ସ୍ୱଧର୍ମ ଅଛି। ଲୋକେ କ'ଣ କରୁଛନ୍ତି ସେଇ ଭିଡ଼ରେ ସାମିଲ ନ ହୋଇ ନିଜ ପାଇଁ ଯାହା ଠିକ୍ ତାହା ହିଁ କରିବା ଉଚିତ। ଏକଥା ମନେ ରଖିବା ଦରକାର, ଭଗବାନ ଆମକୁ ଶକ୍ତି ଦେବେ, ସାହସ ଦେବେ, କିନ୍ତୁ ଲଢ଼େଇଟା ଆମକୁ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ସେ ଆମକୁ ରାସ୍ତା ଦେଖାଇ ପାରନ୍ତି, କିନ୍ତୁ ସେହି ରାସ୍ତାରେ ଚାଲିବାକୁ ତ ଆମକୁ ହିଁ ପଡ଼ିବ। ଆଉ ସତ କହିବାକୁ ଗଲେ ଏଇ ପୁରା ଜୀବନଟା ହିଁ ଗୋଟେ ଯୁଦ୍ଧକ୍ଷେତ୍ର, ଆଉ ଆମେ ସମସ୍ତେ ହେଉଛୁ ଜଣେ ଜଣେ ଯୋଦ୍ଧା। ଏଠି ଚୁପଚାପ ବସିଗଲେ ଚଳିବନି, ଆମକୁ ସକ୍ରିୟ ଭାବରେ ଏହି ଯୁଦ୍ଧରେ ଭାଗ ନେବାକୁ ପଡ଼ିବ। ଆଉ ଶେଷରେ ଆସନ୍ତୁ ସେହି ନିୟମ ବିଷୟରେ ଜାଣିବା ଯାହା ସବୁକିଛିକୁ ନିୟନ୍ତ୍ରଣ କରେ। ଏହା ହେଉଛି କର୍ମର ନିୟମ। ଏକ ଏମିତି ନିୟମ ଯାହାକୁ କେହି ବଦଳାଇ ପାରିବେ ନାହିଁ। ଏହି ନିୟମ କହେ, ଯେଉଁ କର୍ମ କରାଯାଇଛି ତାର ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏହାକୁ ବୁଝିବା ପାଇଁ ଦୁଇ ବନ୍ଧୁଙ୍କର କାହାଣୀଟି ଶୁଣନ୍ତୁ। ଜଣେ ବନ୍ଧୁ ଟଙ୍କା ଲୋଭରେ ଆର ଜଣକୁ ବିଷ ଦେଇ ମାରିଦେଲା, କିନ୍ତୁ କର୍ମର ଖେଳ ଦେଖନ୍ତୁ। ସେହି ମରିଯାଇଥିବା ବନ୍ଧୁ ଜଣକ ତା ଘରେ ପୁଅ ହୋଇ ଜନ୍ମ ନେଲା, ଆଉ ରୋଗରେ ପଡ଼ି ତାର ସବୁ ଧନ ସମ୍ପତ୍ତି ଶେଷ କରିଦେଲା। ଶେଷରେ ସେ ଲୋକଟି ନିଜ କର୍ମର ଫଳ ଭୋଗିଲା। ଏଥିରୁ ସ୍ପଷ୍ଟ ଯେ ଆମେ ଭଲ କାମ କରିବା ବା ଖରାପ, ତାର ଫଳ ଆମକୁ ନିଶ୍ଚୟ ମିଳିବ। ତେବେ ଆଜି ଆମେ ଯାହା ସବୁ ଆଲୋଚନା କଲେ ତାର ସାରାଂଶ ହେଉଛି ଏହି ତିନୋଟି କଥା। ପ୍ରଥମେ, ନିଜ ମନକୁ ନିୟନ୍ତ୍ରଣ କରନ୍ତୁ। ଦ୍ୱିତୀୟରେ, ଜ୍ଞାନର ସହିତ ସମ୍ପର୍କଗୁଡ଼ିକୁ ସମ୍ଭାଳନ୍ତୁ। ଆଉ ତୃତୀୟରେ, ଗୋଟେ ଉଦ୍ଦେଶ୍ୟ ରଖି କାମ କରନ୍ତୁ। ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ, ଏ ଯେତେ ସବୁ ଶିକ୍ଷା ବିଷୟରେ ଆମେ କଥା ହେଲେ, ସେଥିମଧ୍ୟରୁ ଏମିତି କେଉଁ ଗୋଟିଏ ଶିକ୍ଷା ଅଛି ଯାହାକୁ ଆଜିଠୁ ନିଜ ଜୀବନରେ ଲାଗୁ କଲେ ହୁଏତ ସବୁକିଛି ବଦଳି ଯାଇପାରେ? ଟିକେ ଭାବି ଦେଖିବେ। ଆଜି ପାଇଁ ଏତିକି।